କେବଳ ଯେ କେନ୍ଦ୍ରାପଡା ଜିଲ୍ଲା ଗଜଲକ୍ଷ୍ମୀ ପୂଜା ପାଇଁ ଉଦ୍ଦିଷ୍ଟ ତା ନୁହେଁ, ସହର ଭିତରେ ଅନେକ ଜାକଜକମରେ ପୂଜା ଚାଲିଛି। ଅନେକ ତୋରଣରେ ଗେଟ୍ ମଧ୍ୟ ସଜାଯାଇଛି ଏବଂ ଚାଇନା ଲାଇଟ୍ ଏବଂ ଡିଜେ ଲାଇଟ୍କୁ ନେଇ ଏଠି ଗୁରୁତ୍ୱ ଦିଆଯାଉଥିଲା ବେଳେ କିନ୍ତୁ ଭିନ୍ନ ପରମ୍ପରା ଭିନ୍ନ ରୀତିନୀତିରେ ଏବେ ବି ଗାଁ ଗହଳିରେ ଏ ପରମ୍ପରା ଗଢ଼ି ଉଠିଛି, ଯାହାକୁ ଦେଖିବା ପାଇଁ ବା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ବା ସଚେତନର ଏକ ବାର୍ତ୍ତା ଆଣିବା ପାଇଁ ପ୍ରତିଜ୍ଞାଟି ଆରମ୍ଭ କରିଛି। ଆଉ ଏକ ନୂଆ ପ୍ରୟାସ ଯେ ଏହି ପ୍ରୟାସ ହେଉଛି ଯେ କେବଳ ଡିଜେ ଲାଇଟ୍ କି ଚାଇନା ଲାଇଟ୍କୁ ପ୍ରଶୟ ଦେଲେ ଯେ ଠାକୁର ହିଁ ପୂଜା ପାଇବେ ତା ନୁହେଁ, ତାହାର ପୁରା ଭିନ୍ନ ରୂପ ଭିନ୍ନ ଦୃଶ୍ୟ ଆମେ ଦେଖାଉଛୁ ସିଧାସଳଖ ଭାବରେ। ଇଏ ହେଉଛି ନେରାବିଶ ବ୍ଲକ ବେଲାରପୁର ଜଗଳିପଡ଼ାଠାରେ ଥିବା ଏହି ଅନୁଷ୍ଠାନ, ଯାହାକି ଆଜି 8 ବର୍ଷ ଧରି ପୂଜା ପାଇ ଆସୁଛନ୍ତି। ଏବଂ ଏହି ପୂଜା ପାଇବା ଭିତରେ ଏଠି ନା ଚାଇନା ଲାଇଟ୍ର ପ୍ରଶୟ ନା ଡିଜେ ଲାଇଟ୍ ବା ଡିଜେ ସାଉଣ୍ଡର ପ୍ରଶୟ ଏଇଥିପାଇଁ ଦିଆଯାଉ ନାହିଁ, ଯେହେତୁ ଏହି ଗାଁ ଗହଳିର ମେଢ ବା ଗାଁ ଗହଳିରେ ପୂଜା ପାଆନ୍ତି ମା ଧନରତ୍ନୀ ଗଜଲକ୍ଷ୍ମୀ। ତ ଡିଜେ ଲାଇଟ୍କୁ ବିରୋଧ ଏଇଥିପାଇଁ ଏମାନେ କରିଛନ୍ତି ବା ଯାହାକୁ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଯେ ଡିଜେ ଲାଇଟ୍ ବା ଡିଜେ ସାଉଣ୍ଡ ବ୍ୟବହାର କଲେ ହୁଏତ ଗାଁ ଗହଳିର ଅନେକ ଲୋକେ ରୋଗାଗ୍ରସ୍ତ ଅଛନ୍ତି ଏବଂ ସେମାନଙ୍କର କିଛି ବି କ୍ଷତି ହୋଇପାରେ, ଯାହାକୁ ସେମାନେ ସିଧାସଳଖ ଭାବରେ ବିରୋଧ କରିଛନ୍ତି। ଏବଂ ପୁରା ପାରମ୍ପରିକ ରୀତି ଅନୁସାରେ ଶଙ୍ଖନାଦ ଏବଂ ହୁଳହୁଳି ମାଧ୍ୟମରେ ଘଣ୍ଟ ମାଧ୍ୟମରେ ସେ ବିସର୍ଜନ କରନ୍ତି। ହେଲେ ଆଜି ହେଉଛି ତାର ଉଦ୍ଘାଟନୀ ଦିବସ ବା ଏହି ଉଦ୍ଘାଟନ ବା ମା ଲକ୍ଷ୍ମୀଙ୍କର ଆଜି ହେଉଛି ପୂଜା ପାଇବାର ଦିନ, ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନାର ଦିନ। ତେବେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ସମୟରେ ମା ଲକ୍ଷ୍ମୀଙ୍କୁ ପୂଜା କରାଯିବ ଏବଂ ରୀତିନୀତି ଅନୁସାରେ କ'ଣ ରହିଛି ପରମ୍ପରା ସିଧାସଳଖ ଏହି ପୂଜା ମଣ୍ଡପର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନଙ୍କର ମଧ୍ୟରୁ ଜଣେ ସଦସ୍ୟ ଆମ ସହିତ ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ କିଭଳି ସେ ଏଥର ଏହି ପୂଜାର୍ଚ୍ଚନାକୁ ରୀତିନୀତି ଅନୁସାରେ ବା ଶାନ୍ତି ଶୃଙ୍ଖଳା ସହିତ କରିବା ପାଇଁ ଆଗେଇ ଆସିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳା ସହିତ କରାଯିବ ଏବଂ ପ୍ରଶାସନ ଠାରୁ ଆରମ୍ଭ କରି ସ୍ଥାନୀୟ ଲୋକଙ୍କର ସହଯୋଗ ରହିବ ତାହା କ'ଣ ରଖିଛନ୍ତି ପ୍ରତିଶ୍ରୁତି, ଆସନ୍ତୁ ସିଧାସଳଖ ଭାବେ କଥା ହେବା। ଏ ପୂଜା ମଣ୍ଡପ କେବେଠାରୁ ଆରମ୍ଭ କଲେଣି ଏବଂ କ'ଣ ରଖିଛନ୍ତି ଏଥର ରୀତିନୀତି? ଆମେ ଏଠି ଚାଇନା ଲାଇଟ୍ କିଛି ବି ୟୁଜ୍ କରୁନୁ, ଆଉ ଆମର ଏଠି ଶାନ୍ତି ଶୃଙ୍ଖଳାରେ 7 ବର୍ଷ ହେଲାଣି ଚାଲିଛି ଅନୁଷ୍ଠାନ। ଆଉ ଏଠି ଶଙ୍ଖ ହୁଳହୁଳି ଆଉ ହରିବୋଲ ସହିତ ବାଜା ସହିତ ଆମର ଏ ଅନୁଷ୍ଠାନ ଚାଲିଛି। ଆଉ ଆମର ଏଠି କିଛି ଚାଇନା ଲାଇଟ୍, ଡିଜେ ଲାଇଟ୍ ହଉ, ସର୍ଫି ଲାଇଟ୍ ହଉ କି ଯେକୌଣସି ସାଉଣ୍ଡ ହଉ, ଆମର ଏଠି କିଛି ବି ଚାଲୁନି। ଆମେ ଏଇଟାକୁ ବହୁତ ଧରି ଦିନ ଧରି ଏଇଟାକୁ ଆମେ ବଜେଇ ରଖିଛୁ, ଆଗକୁ ବି କେବେ ବି ଏ ଚାଇନା ଲାଇଟ୍ ଲାଗିବନି କି ସାଉଣ୍ଡ ଲାଗିବନି, କାହିଁକି ଏହା ଦ୍ୱାରା ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି ବା ହରକତ ହେଉଛନ୍ତି। ସେଥିପାଇଁ ଆମେ ଆଉ କେବେ ବି ହେଲେ ସେ ମାନେ ଅନ୍ୟକୁ ପ୍ରଶ୍ରୟ ଦେବୁନି, ଆମେ ଅନୁଷ୍ଠାନ ବଜେଇ ରଖିବୁ ଆଉ ଏଇଭଳି ହିଁ କାର୍ଯ୍ୟ ଆମେ କରିବୁ। ଆଜି କେତେବେଳେ ସମୟ ନିର୍ଦ୍ଧାରିତ ରଖାଯାଇଛି ଯେ କେତେବେଳେ ଆଜି ଯେଉଁ ପୂଜାର ଦିନ ରହିଛି ସେ କେତେବେଳେ କେଉଁ ସମୟରେ ଆଜି ପାରମ୍ପରିକ ରୀତି ଅନୁସାରେ ଲକ୍ଷ୍ମୀ ପୂଜା ପାଇବେ ଏବଂ ଏ ପୂଜା ପାଇବାର ସମୟ କ'ଣ ରହିଛି ଏବଂ କ'ଣ ରୀତିନୀତି ରହିଛି ଠାକୁରଙ୍କର ଆଜି ପୂଜା ପାଇବାର ସମୟ? ଆଜ୍ଞା, ଆମର ସନ୍ଧ୍ୟା 7 ଘଟିକାରେ ଆମର କଳସ ପୂଜା କଳସ ଯାତ୍ରା ରହିଛି, ଆଉ ଏହା 5 ଦିନ ଧରି ଆମର ପୂଜା ଆୟୋଜିତ ହେବ। ଆଉ ଏମିତି ଭଜନ କୀର୍ତ୍ତନ ଅନୁଷ୍ଠାନ ଚାଲିବ, ଆଉ ଭଜନ କୀର୍ତ୍ତନ ହେବ, ନାମ ସଂକୀର୍ତ୍ତନ ହେବ, ଆଉ ଏଇଭଳିଆ 7 ଦିନ 5 ଦିନ ଧରି ଏଇ କାମ ଜାରି ରହିବ। ଆଉ କ'ଣ କହିବି, ଯାହା ଦେଖୁଥିଲେ ଆମେ ଗାଁ ଗହଳିରେ ବି ଏଇ ପୂଜାର୍ଚ୍ଚନା ଚାଲୁଛି, ରୀତିନୀତି ଅନୁସାରେ ଚାଲୁଛି, 5 ଦିନ ଧରି ଏଠି କାର୍ଯ୍ୟକ୍ରମ ଚାଲିବ ଏଇ ମା ଗଜଲକ୍ଷ୍ମୀ ଧନରାତ୍ରୀ, ଯାହାକି ଆଜି ରାତି 7ଟାରେ ହିଁ ପୂଜା ପାଇବେ, ଏହାପରେ ଆରମ୍ଭ ହେବ ପୂଜାର୍ଚ୍ଚନା ଏବଂ ଯାହା ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ଏଠାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ହେଲେ କିନ୍ତୁ ପରମ୍ପରା ଭିନ୍ନ, ରୀତିନୀତି ଭିନ୍ନ, ଏଇ ଭିନ୍ନ ହେଉଛି ଯେ ଯାହା ସହର ମଧ୍ୟରେ ଘଟୁଛି ତାହା ଗାଁ ଗହଳିରେ ଘଟିବ ନାହିଁ। ତ ଏହାକୁ ଆମେ ମଧ୍ୟ ସ୍ୱାଗତ କରୁଛୁ ଯେ ସେଇ ଡିଜେ ଲାଇଟ୍ ଏବଂ ଯେଉଁ ଚାଇନା ଲାଇଟ୍କୁ ଆମେ ବିରୋଧ କରୁଥିଲେ, ଯେଉଁ ଚାଇନାକୁ ଆମେ ବିରୋଧ କରୁଥିଲେ ବିଗତ ବର୍ଷ, ତ ଏ ବର୍ଷ ସେ ଚାଇନାକୁ କେତେ ଦୂର ଗୁରୁତ୍ୱ ଦେଉଛନ୍ତି ସହରବାସୀ, କେତେ ଦୂର ଏହାକୁ ବିରୋଧ କରୁଛନ୍ତି, ଯାହା ଏକ ଉଦାହରଣ ସ୍ୱରୂପ ଆମେ ସିଧାସଳଖ ଦେଖାଇଲୁ। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଚାଇନା ଲାଇଟ୍ର ବା ଡିଜେ ସାଉଣ୍ଡର କୌଣସି ବ୍ୟବହାର କରାଯାଇନି ଏବଂ ଏଠି କେବଳ ସେହି ଶଙ୍ଖନାଦ, ଏଠି କେବଳ ସେହି ଶଙ୍ଖ ହୁଳହୁଳିରେ ହିଁ କମ୍ପି ଉଠିବ ପୂଜା ମଣ୍ଡପ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ ପ୍ରତିଜ୍ଞା ନେଇଛି।